ଗୌରବ। ଦିନିକିଆ କାମାକ୍ଷ ନଗର ଗସ୍ତରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ସଦାଶିବପୁରଠାରେ ଏକ ପ୍ରକଳ୍ପର ଭିତ୍ତିପୂଜନ ପରେ କାମାକ୍ଷ ନଗରଠାରେ ପହଞ୍ଚିଥିଲେ। ସହରର ମହିମା ମନ୍ଦିରଠାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ତାଙ୍କୁ ଜିରିଡ଼ାମାଳିସ୍ଥିତ ଜଳସେଚନ ବଙ୍ଗଳା ନିକଟକୁ ଓଡ଼ାଯାଇଥିଲା। ସେଠାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଦଳୀୟ କର୍ମୀମାନେ ତାଙ୍କୁ ସାକ୍ଷାତ କରି ନିଜ ଅଞ୍ଚଳର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ପରେ ସେ ପରଚଙ୍କ ଗସ୍ତ କରି ପରଚଙ୍କ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁଶାନ୍ତ ଦଳବେହେରାଙ୍କ ବାସଭବନରେ ପହଞ୍ଚି ତାଙ୍କ ଏକାଦଶହରେ ଯୋଗଦେବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ଜଣାଇବା ପାଇଁ ଢେଙ୍କାନାଳଠାରୁ କାମାକ୍ଷ ନଗର ଓ ପରଚଙ୍କ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କାମାକ୍ଷ ନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।